ଆରେ ରାଜୁ, ଆମ ସାଙ୍ଗମାନେ ଆଜି କୁଆଡ଼େ ଗଲେ କି? କାହାର ଦେଖା ନାହିଁ। ଆରେ ମୁଁ ବି ଜାଣିନି ସେମାନେ କୁଆଡେ ଗଲେ। ଆରେ ତୁ ସେମାନଙ୍କୁ ଫୋନ୍ କରୁନୁ, ଜଲ୍ଦି ଆସିବାକୁ କହ। ସେପଟେ ଲେଟ୍ ହେଲାଣି, ଆମେ ଖେଳିବାକୁ ଯିବା ପରା ସ୍କୁଲ ଠିକି। ହଉ, ଏବେ କଲ୍ କରୁଛି। ଆରେ କୋଉଠି ଅଛ ତମେ ମାନେ? ଜଲ୍ଦି ଆସ ଏଇ ନଦୀ କୂଳକୁ, ଆମେ ଯିବା ବା ଖେଳିବାକୁ। ରାଜୁ ଭାଇ, ହେଲେ ଆମେ ଖେଳିବା କୋଉଠି? ଆରେ ଆମେ ଖେଳିବାକୁ ସ୍କୁଲ ଟିକେ ଯିବା। ହେଲେ ରାଜୁ ଭାଇ, ସ୍କୁଲଟି ତ ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିର ଖୋଲାଯାଇଛି ଓ କରୋନା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଆମେ ସେଠି କେମିତି ଖେଳିବା? ଆରେ ସେ କଥା ମୋ ଉପରେ ଛାଡ଼ିଦିଅ, ମୁଁ ପଛେ ପଛେ ତମେମାନେ ଆସ। ଆରେ ତମମାନଙ୍କୁ ମନା କରାହେଇଥିଲା ପରା, ସ୍କୁଲ ଭିତରେ କେହି ପଶିବନି। ତମେ ୟାର୍ଡ କୁଆଡ଼େ ପଶି ଆସିଛ? ଆରେ ସାର୍, ଆମେ ଏଠିକି ଖେଳିବାକୁ ଆସିଥିଲୁ। ଆମେ ଏଠି ଖେଳିପାରିବୁ ତ? ଆରେ ତମେମାନେ କ'ଣ ଟିଭି ଆଉ ନ୍ୟୁଜ୍ ଦେଖୁନ? ନା ଜାଣିପାରୁନ ଦେଶ ଦୁନିଆ କଥା କିଛି? କାହିଁକି ସାର୍, କ'ଣ ହେଇଛି କି? ଆରେ ଆମ ଦେଶରେ କରୋନାର ସଂକ୍ରମଣ ହୁ ହୁ ହେଇ ବଢ଼ି ଚାଲିଛି। ଏହା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେତେ ପ୍ରକାର ପଦକ୍ଷେପ ନେଉଛନ୍ତି। ଆମେମାନେ ସେହି କଥାକୁ ମାନି ଚଳିବା ଆବଶ୍ୟକ। ହେଲେ ସାର୍, ଏ କରୋନା କ'ଣ? ଆରେ ହେ, ତମେମାନେ ପ୍ରକୃତରେ କିଛି ଜାଣିନ ଆଉ। ସାର୍ କୁହନ୍ତୁ ନା, ଏ କରୋନା କ'ଣ? ଆରେ କରୋନା ହେଉଛି ଏକ ଭାଇରସର ନାମ। ଏ ଭାଇରସଟି ଚୀନ ଦେଶରୁ ପ୍ରାୟ 210ଟି ଦେଶକୁ ବ୍ୟାପି ସାରିଲାଣି। ହେଲେ ଭାଇରସ୍ ଆମର କ'ଣ କରିବ? ଆଉ ଏ ଭାଇରସ୍ ସହିତ ଆମ ସ୍କୁଲର କ'ଣ ସମ୍ପର୍କ? ଆରେ ପିଲାମାନେ, এই ସ୍କୁଲରେ ବାହାର ରାଜ୍ୟରୁ ଆସିଥିବା ଲୋକମାନେ ଅଛନ୍ତି। ସେମାନଙ୍କଠାରେ ଭାଇରସ୍ ଥିବାର ଆଶଙ୍କା କରାଯାଇ ତାଙ୍କୁ ଏଠାରେ ରଖାଯାଇଛି। ତାହେଲେ ସାର୍, ଆମେ କ'ଣ ସ୍କୁଲଟି ଖେଳିପାରିବୁନି? ଆରେ ଖେଳିବ, କିନ୍ତୁ ଏବେ ନୁହଁ। এই ସ୍କୁଲରୁ ସମସ୍ତେ ତାହେଲେ ଆଉ ଯାଇସାରିଲେ କେବେ ତମେ ଖେଳିବୁ? ଆସିକି ଖେଳିବ। ଏବେ ଖେଳିଲେ ତମ ପ୍ରତି ବିପଦ ଅଛି। ହେଲେ ସାର୍, ଆମ ପ୍ରତି ବିପଦ କ'ଣ ହେଇପାରେ? ଆରେ ତମେ ମୋ ପାଖକୁ କାହିଁକି ଆସୁଛ? ତମେ ଦୂରରେ ରୁହ, 1 ମିଟର ଦୂରରେ ରୁହ। ତମେ ମାସ୍କ ବି ପିନ୍ଧିନ। କାହିଁକି ପାଖକୁ ଗଲେ କ'ଣ ହେବ କି? ଆରେ ଯଦି ଭାଇରସ୍ ମୋ ଠାରେ ବି ଥାଇପାରେ, ତମ ପାଖକୁ ସଂକ୍ରମଣ ହେଇପାରେ। ସେଥିପାଇଁ କହୁଛି ଦୂରରେ ରୁହ। ହେଲେ ସାର୍, ଏ ଭାଇରସ୍ କ'ଣ ଜଣଙ୍କ ପାଖକୁ ଜଣକୁ ଡେଇଁଥାଏ କି? ହଁ, ଏବେ ତୁମେ ଠିକ୍ ବୁଝିପାରିଲ। ସେଥିପାଇଁ କହୁଛି ସ୍କୁଲ ଛାଡ଼ି ଏ ଜାଗା ଛାଡ଼ି ପଳାଅ, ଅନ୍ୟ ଯେଉଁଠି ଖେଳିବ। ସାର୍, ଏମାନେ ଏଇ ସ୍କୁଲରୁ କୋଉଦିନ ସେମାନଙ୍କ ଘରକୁ ଯିବେ? ସେମାନଙ୍କର ସବୁକିଛି ପରୀକ୍ଷା ହେବାକୁ ଦିଆଯାଇଛି। ପରୀକ୍ଷା ହୋଇସାରି ରିପୋର୍ଟ ଆସିଲେ ସେମାନେ ଘରକୁ ଚାଲିଯିବେ। ତାପରେ ତମେ ଆସି ଏଠି ଖେଳିବ। ସାର୍, ଏ କରୋନା ଭାଇରସ୍ ପାଇଁ କ'ଣ କିଛି ମେଡ଼ିସିନ୍ ନାହିଁ? ଆରେ ପିଲାମାନେ, ଏହି ବିଶ୍ୱର ସବୁଠୁ ବଡ଼ ବଡ଼ ବୈଜ୍ଞାନିକମାନେ ଏହା ପାଇଁ ନିଜର ଚେଷ୍ଟା ଚଳାଇଛନ୍ତି। ଆଉ ମୋର ବି ଆଶା ଓ ବିଶ୍ୱାସ ଅଛି କି ବହୁତ ଶୀଘ୍ର ଏହା ପାଇଁ ମେଡ଼ିସିନ୍ ଆସିଯିବ। ତୁମେମାନେ ଏବେ ଏଇ ଜାଗା ଛାଡ଼ି ଚାଲିଯାଅ। ଆଉ ହଁ, ଯେତେବେଳେ ବି ଘରୁ ବାହାରିବ, ମୁହଁରେ ମାସ୍କ ଦେଇ ଘରୁ ବାହାରିବ। ମାସ୍କ ହିଁ ହେଉଛି ଆମର ସୁରକ୍ଷା କବଚ। ଆଉ ଘରେ ପହଞ୍ଚିକି ସମସ୍ତେ ହାତକୁ ସାନିଟାଇଜରରେ ସଫା କରିବ, ଯାହାଦ୍ୱାରା କି ହାତରେ ଆଉ କୌଣସି ପ୍ରକାର ଜୀବାଣୁ ରହିବେ ନାହିଁ। ଆଉ ଏଇ କିଛି ଦିନ ପାଇଁ ତୁମମାନଙ୍କର ଖେଳିବା ବୁଲିବା ସବୁ ବନ୍ଦ କରିଦିଅ। ଯାହାର ଅତି ଆବଶ୍ୟକ କାର୍ଯ୍ୟ ଥିବ ସିଏ କେବଳ ଘରୁ ବାହାରିବ, ନହେଲେ ଘରୁ ବାହାରିବା କୌଣସି ଆବଶ୍ୟକତା ନାହିଁ। ଆଜିଠୁ ତୁମେମାନେ ସବୁ ସରକାରଙ୍କ ନିୟମ ମାନି ଚଳିବ, ଆଉ ଅନ୍ୟମାନଙ୍କୁ ବି ବୁଝେଇବ ଯିଏ ଏଇ ନିୟମକୁ ଅମାନ୍ୟ କରୁଥିବ। ଏବେ ମୋ କଥା ତୁମେମାନେ ସବୁ ବୁଝିପାରିଲ ତ? ହଁ ସାର୍, ଆମେ ବୁଝିଗଲୁ। ଏବେ ଆମେ ଆଉ ଘରୁ ବାହାରକୁ ବାହାରିବୁନି। ହଉ, ତମେ ଏବେ ତୁମ ଘରକୁ ଚାଲିଯାଅ। ଚାଲ ଆମ ଘରକୁ ଚାଲିଯିବା। ସାଙ୍ଗମାନେ, ଆମର ଯଦି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାଫଳରେ କି ଆମେ ଛାଡ଼ିଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ।